हाय प्रतीक, हेलो वेलकम। आमर ए डिस्कशन सीरीज रे पार्टिसिपेट करथिबारु बहुत ही धन्यवाद। आ माशा करू जे तुम्हें जो वैल्युएबल इनफॉरमेशन गुडा को शेयर करिबो, निजे एक्सपीरियंस शेयर करि कि जो पिला माने बे एडमिशन हो पई जाउ जंती सीपीटी थरे, आ से मानन को बहुत ही हेल्पफुल हबो। तो निजे रोटे छोटे इंट्रोडक्शन दियो जेंते तुम्हारा व्यूअर माने जानि परिबे तुम विषय रे। मो ना प्रतीक कुमार कर, मु गवर्नमेंट ऑटोनॉमस कॉलेज राउरकेला रे एमएससी फिजिक्स रे पाठ पढ़ुची। मोर गत वर्ष सीपीईटी रे 70 रैंक थिला। मु बीएससी गवर्नमेंट ऑटोनॉमस कॉलेज राउरकेला रु जेहेतु मोर ए गवर्नमेंट ऑटोनॉमस कॉलेज राउरकेला रे पढ़िया पे इंटरेस्ट थिला एमएससी, तो सेति लागि मु एठी एडमिशन प्रोसीजर रे पार्टिसिपेट करथिली आउ फर्स्ट सिले कॉलेज राउरकेला रे पाइथिली। राउरकेला रो कैंपस माने सुंदरगढ़ जिला रो राउरकेला शहर अंतर्गत पानपोस्ट रे राउरकेला विलेज अवस्थित। एहा जस्ट पाखरे मार्केट रो सुविधा रही छि, बुक स्टोर रही छि, मार्केट सब ग्रोसरी मार्केट सब रही छि, जहाँ फल सब पिला माने सेठु जिनस पत्र भल भाव किणा किणी कर पारिबे। एखरे कैंटीन रही एवं कॉलेज को लागि कि मेस रो सुविधा मध्ये रही छि, जो जगार जदि पिला माने हॉस्टल रे जदि सिलेक्ट ताले से मेस रे भी रही पारिबे पिला माने। आउ फी स्ट्रक्चर किमते कोन अछि? फी स्ट्रक्चर कथा कहि गेले जते बेले पिला माने एडमिशन करिवे सेते बेले 5200 टका से माने देबे। टोटल 2 वर्ष रे केते बखा के पडो छे एप्रोक्सिमेट? 2 वर्ष रे एप्रोक्सिमेट एबे एबे तो फी बढी जाई छी, एबे हि छी बोले फीटा, सो एप्रोक्सिमेटली तांको लागि जीवो 9000 एप्रोक्सिमेट लागि जीवो तांको। अच्छा 2 वर्ष। हां आउ हॉस्टल किमतिया कोन अछि सुविधा? हॉस्टल रो सुविधा कहय बोले 5टी हॉस्टल रही छी, हॉस्टल एवं 3टा गर्ल्स हॉस्टल रही छी एवं गोटिए बॉयज हॉस्टल एवं गोटिए गर्ल्स हॉस्टल एससी एसटी को पाई उद्दिष्ट अछि। हम सेटारे एडमिशन करबा कोले से एडमिशन प्रोसीजर रे पार्टिसिपेट करियौ पड़थाय, माने स्टार्टिंग रे तंको 1000 एडवांस दबा को पड़थाय एडमिशन कइला बेले एवं 8085 टका तंको एडमिशन पाई दबा को पड़थाय, एहा सहित 2500 टका को पड़थाय, माने मेस की माने तंको खाइबा खर्च दबा को पड़थाय प्रति वर्ष। आउ री एडमिशन फी से 8000 टका थाए, ता संगरे 2500 मेस फी थाए। जदि पिला माने हॉस्टल रे किछ भंगारुजा करितिबे ताहाले से जो 1000 टका स्टार्टिंग रे जो एडवांस जो दिया जाय 1000 टका काटी की पैसा दे दिया जदि किछ भंगारुजा हे नतो। हां हां हां। खाइबा किमते कोन? खाइबा सब नॉनवेज थाए आउ सबार वेज थाए। अच्छा हॉस्टल समस्त को मिले? हॉस्टल समस्त को तो मिल पिला, पीजी पिला सब हॉस्टल पाई थांदी, सो डिफरेंट डिपार्टमेंट रो पिला भी हॉस्टल पाई थांदी, तो समस्त को पिला को मिलबा संभव हुए नी, तो प्राय हॉस्टल मिल था। हां हां। आ माने हॉस्टल रे जो रूम पुडा को सेती माने सिंगल रूम की माने गोटे रूम रे के रखा बस गोटे रूम रे 4-4 जन पिला रहन। हां अच्छा जहार तोर हॉस्टल रे सिलेक्शन होती बाहरे कोई तो जारो हॉस्टल सिलेक्शन होनी कॉलेज को लागी पूरा पाखरे मेस रो सुविधा रही छी, मेस रे पिला माने जेंगे सेठी रही परिवे एवं मेस पिला माने कर खाइबा कथा कहय गले से मान को माने कर टेंडर गोटे दिया जाई छी, तो माने टेंडर रे कोन से मान को खाइबा दिया जाय प्रोसीजर ले सम पैसा देखंती न तो पिला माने निजे रोसे करी खाइ परिवे। अच्छा तटा गोटे दुटा टाइप रो सिस्टम रही छी रे माने 2 वर्ष रे पाठा बाकी एप्रोक्सिमेट कॉस्ट केते आसीबो ना पढा रहिबा खाइबा? पढा रहिबा खाइबा खाइबा एप्रोक्सिमेटली तमरो ये तो 9000 टका एडमिशन री एडमिशन पई पळेबो एवं तमरो हॉस्टल फी 16000 टका पळेबो, 25000 एप्रोक्सिमेटली लागि जइबो रहिबा पढा खर्च 2 वर्ष रे। हां बहुत यस यस। हां हां तो जाओ जो माने पढ़ा पढ़ी भाई ओटे लाइब्रेरी टा बहुत माने इंपोर्टेंट जिंस, तो लाइब्रेरी
ଲାଇବ୍ରେରୀ ଆମର ବଢିଆ ଅଛି, ମାନେ ଲାଇବ୍ରେରୀ ଅଟୋମେସନ ସିଷ୍ଟମ ଅଛି, ଦ୍ୟାଟ ମିନ୍ସ କମ୍ପ୍ୟୁଟରାଇଜ ପୁରା ଅଛି ଲାଇବ୍ରେରୀ, ଆଉ ଅନଲାଇନ କ୍ୟାଟାଲଗ ମାନେ ଇସ୍ୟୁ ରିଟର୍ଣ୍ଣ ର ବ୍ୟବସ୍ଥା ରହିଛି। ତା ସାଙ୍ଗରେ ଆମର ଫ୍ରି ୱାଇଫାଇ କନେକ୍ସନ ମଧ୍ୟ ଦିଆଯାଇଛି ଲାଇବ୍ରେରୀରେ। ଷ୍ଟଡି ରୁମ୍ ଅଛି, ପିଲାମାନେ ସେଇଠି ପାଠ ପଢି 60,000 ଉପରେ ବହି ଅଛି ଏବଂ ମାଗାଜିନ ଅଛି, ଜର୍ନାଲ ଅଛି ଏବଂ ଡେଲି ନ୍ୟୁଜ ପେପର ଅଛି। ଆଉ ଗୋଟେ ସେପାରେଟ ଲାଇବ୍ରେରୀ ବିଲ୍ଡିଂ ଏବେ କନଷ୍ଟ୍ରକ୍ସନ ଚାଲିଛି। ସକାଳ 9:00 ରୁ ସନ୍ଧ୍ୟା 5:00 ପର୍ଯ୍ୟନ୍ତ ଖୋଲା। ଆଚ୍ଛା, ପଢାପଢି ସେଠି ବସିକି କରିବା ପାଇଁ କିଛି ପ୍ରୋବ୍ଲେମ? ହଁ, ପୁରା ସୁବିଧା ଅଛି ପଢାପଢି କରିବା ପାଇଁ। ଲାଇବ୍ରେରୀ ଡିପାର୍ଟମେଣ୍ଟରେ ବି ଲାଇବ୍ରେରୀ ଅଛି, ଯୋଉ ଜାଗାରେ ପିଲାମାନେ ବହି ପତ୍ର ନେଇକି ସବୁ ପଢି ପାରିବେ, ବହୁତ ହେଲ୍ପଫୁଲ ପିଲାମାନଙ୍କ ପାଇଁ। ଆଉ ଇଏ ଫାକଲ୍ଟି ମାନେ କେତେ ଜଣ କଣ ଅଛନ୍ତି ଏବେ? ଫାକଲ୍ଟି ଆମର ଫିଜିକ୍ସ ରେ 4 ଜଣ ଅଛନ୍ତି, 3 ଜଣ ପଢା ଗେଷ୍ଟ ଫାକଲ୍ଟି ଅଛନ୍ତି। ସମସ୍ତେ ଭଲ ପାଠ ପଢାନ୍ତି ଏବଂ ସମସ୍ତେ କୋପରେଟିଭ ଅଛନ୍ତି ଏବଂ ସମସ୍ତେ ମାନେ ନେଟ୍ ଗେଟ୍ ଓରିଏଣ୍ଟେଡ ସବୁ ଜିନିଷକୁ, ଯାହାଫଳରେ ନେଟ୍ ଗେଟ୍ ପାଇଁ ପିଲାମାନଙ୍କର ସବୁ ଆସିବ, ତାଙ୍କ ପ୍ରତି ଇଣ୍ଟରେଷ୍ଟ ଆସିବ। ସାର୍ଙ୍କୁ ସ୍ପେଶିଆଲ ମେନସନ କରିବାକୁ ଚାହିଁବି, ନିରଞ୍ଜନ ସାର୍ଙ୍କୁ ସ୍ପେଶିଆଲ ମେନସନ କରିବାକୁ ଚାହିଁବି, କାହିଁକି ସେ ବହୁତ ହି ଭଲ ପଢାନ୍ତି ଆଉ ସବୁ କୋଶ୍ଚିନ୍ କରିଥାନ୍ତି କ୍ଲାସ ଟାଇମ୍ରେ, ଆଉ ବହୁତ ଭଲ ଲାଗେ ତାଙ୍କ ପାଠ। ଆଉ ପରିହା ସାର୍ ସବୁବେଳେ ପିଲାଙ୍କୁ କହିଥାନ୍ତି ଯେ ତମେ ନେଟ୍ ନେଟ୍ ପାଇଁ ପ୍ରିପେୟାର ହୁଅ, ବତେଇଥାନ୍ତି ସବୁ ଭଲ ଭଲ ଇନଷ୍ଟ୍ରକ୍ସନ ସବୁ ଦେଇଥାନ୍ତି, ଭଲ ଲାଗେ। ଆଉ ଡିପାର୍ଟମେଣ୍ଟ ଭିତରେ ଡିପାର୍ଟମେଣ୍ଟ ବିଷୟରେ ଡିପାର୍ଟମେଣ୍ଟରେ ତ ଲାଇବ୍ରେରୀ ଗୋଟେ ସିଷ୍ଟମ ଲାଇବ୍ରେରୀ ଅଛି, ଆଉ ପାଠ ପଢା ତ ଆପ୍ରୋକ୍ସିମେଟଲି ଯେତେବେଳେ ଆମର ଏକ୍ସାମ ଯେତେବେଳେ ଷ୍ଟାର୍ଟିଂ ହୁଏ ସେମିଷ୍ଟର ର, ତାର ଆଗରୁ 80-85% ପର୍ଯ୍ୟନ୍ତ ସିଲାବସ କମ୍ପ୍ଲିଟ ହୁଏ, ଆଉ 15% ରହିଯାଏ ସିଲାବସ କମ୍ପ୍ଲିଟ ହେଇପାରେ ନା, ବଟ୍ ସବୁ ପାଠ ଭଲ ପଢାନ୍ତି। ପ୍ରାକ୍ଟିକାଲ ମାନେ ଗୋଟେ ଭଲ ପାଇଁ ଯୋଉ ପ୍ରକାର ସବୁ ସେଟଅପ୍ ଦରକାର, ସେ ପ୍ରକାର ସେଟଅପ୍ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଅଛି, ଆଉ ଭଲ ଭଲ ସବୁ ଇନଷ୍ଟ୍ରୁମେଣ୍ଟ ଅଛି। ଆଉ ସାର୍ କହିବାକୁ ଗଲେ ମୁଁ ସ୍ପେଶିଆଲି ଚାହିଁବି ଅଭିଜିତ ସାର୍, ମାନେ ସେ ପ୍ରାକ୍ଟିକାଲରେ ପୁରା ଏକ୍ସପର୍ଟ, ଆଉ ତାଙ୍କ ପାଖରୁ ଯେତେ ଆମେ ନଲେଜ ନେଇପାରିବା ସେଇଟା ଆମ ପାଇଁ ସବୁଠୁ ଭଲ ହବ, ବହୁତ ନଲେଜ ହବ। ଆଉ ସେ ସବୁବେଳେ ଚାହିଁଥାନ୍ତି ପିଲାମାନେ କେମିତି ବହୁତ ଜିନିଷ ଜାଣିପାରିବେ ପ୍ରାକ୍ଟିକାଲ ଉପରେ। ଏଇଟା କେତେ ଦିନ ପାଖାପାଖି ହଉଛି ସପ୍ତାହରେ? ସପ୍ତାହରେ ଆମର 2 ଦିନ ଖଣ୍ଡ ହୁଏ, 2 ଦିନ ହୁଏ। କେତେ ଟାଇମ ସେଟା? 2 ଆୱାର ଖଣ୍ଡ ହୁଏ ପ୍ରାକ୍ଟିକାଲ। ଆଉ ତୁମର ଯୋଉ ଫାଇନାଲ ଇୟର ରେ ପ୍ରୋଜେକ୍ଟ ସିଷ୍ଟମ ଆସୁଥିବ, ତୁମର ତ ବୋଧେ ଏଇଟା ଫାଇନାଲ ଇୟର ହବ ଏବେ? ଫାଇନାଲ ବାକି ଯଦି ଜାଣିଥିବ ପ୍ରୋଜେକ୍ଟ ସିଷ୍ଟମ କେମିତି କଣ? ହଁ, ପ୍ରୋଜେକ୍ଟ ପାଇଁ ଆମର ରିସର୍ଚ୍ଚ କୋଲାବୋରେସନ ସବୁ ରହିଛି IOP ସାଙ୍ଗରେ, ଆଉ IIT ପାଟନା ସାଙ୍ଗରେ, ଆଉ VSSUT ବୁର୍ଲା, NIT ରାଉରକେଲା, ଆମର ରିସର୍ଚ୍ଚ କୋଲାବୋରେସନ ରହିଛି। ଆଉ ସାର୍ଙ୍କ ଥ୍ରୁରୁ ଆମେ ଡିଫରେଣ୍ଟ ଜାଗାରେ ଯାଇକି ଇଣ୍ଟର୍ଣ୍ଣସିପ କରିପାରୁଛୁ, ବହୁତ ହେଲ୍ପଫୁଲ ହଉଛି ପିଲାଙ୍କ ସେଥିପାଇଁ। ଇଣ୍ଟର୍ଣ୍ଣସିପ କଥା ଯୋଉ କହିଲ ସେଇଟା କୋଉଠି କୋଉଠି କେମିତି କଣ ହଉଛି? NIT ରାଉରକେଲାରେ ସାର୍ଙ୍କ ଥ୍ରୁରୁ ଯାଇକି କରିହଉଛି, ରାଉରକେଲା ଆଉ ତମର IOP ଏସବୁରେ ଇଣ୍ଟର୍ଣ୍ଣସିପ କରିହଉଛି। ସାର୍ ଆମକୁ ରିସେଣ୍ଟଲି ପଢ଼ିଲେ ପାଖରେ ଯାଇକି ଇଣ୍ଟର୍ଣ୍ଣସିପ କରିବା ପାଇଁ, ସାର୍ଙ୍କ ଥ୍ରୁରୁ ଆମେମାନେ ସବୁ ଇଣ୍ଟର୍ଣ୍ଣସିପ କରୁଥିଲୁ। ତୁମ ବେଚ ରେ ବି ପିଲା ଅଛନ୍ତି ଯୋଉମାନେ ଯାଇକି ଇଣ୍ଟର୍ଣ୍ଣସିପ କରିଛନ୍ତି? ଇଣ୍ଟର୍ଣ୍ଣସିପ କରୁଛନ୍ତି NIT ରାଉରକେଲାରେ, ପିଲାମାନେ ଇଣ୍ଟର୍ଣ୍ଣସିପ କରୁଛନ୍ତି, IOP ରେ ବି ଇଣ୍ଟର୍ଣ୍ଣସିପ କରୁଛନ୍ତି ଏବେ। ହଁ, ବହୁତ ବଢିଆ କଥା ଏଇଟା ତେବେ। ହଁ, ଆଉ ତୁମର ସ୍ପେଶାଲାଇଜେସନ କଣ କଣ ରହୁଛି? ଆମର ସ୍ପେଶାଲାଇଜେସନ ଅଛି ଇଲେକ୍ଟ୍ରୋନିକ୍ସ। ହଁ, କେବଳ ଇଲେକ୍ଟ୍ରୋନିକ୍ସ ରେ ତେବେ ସ୍ପେଶାଲାଇଜେସନ ଅଛି? ହଁ, ଇଲେକ୍ଟ୍ରୋନିକ୍ସ ରେ ଅଛି ସ୍ପେଶାଲାଇଜେସନ। ଠିକ ଅଛି। ଆଉ ତୁମର ସେଠି କଟକ ପାଖାପାଖି କେତେ ଯାଏ
କଟ ଅଫ୍ ଯଦି ଲାଷ୍ଟ ଇୟର କଥା କହିବା ତ 570 ଆସପାସ ଯାଇଥିଲା ରେଞ୍ଜ ଲାଷ୍ଟ କଟ ଅଫ୍ ଯୋ କଲ୍ କରିକି ଯୋ ଡାକିଥିଲେ ଲାଷ୍ଟ ସବା ଲାଷ୍ଟ ସିଲେକ୍ସନ ସ୍ପଟ ଆଡମିସନ ସ୍ପଟ ଆଡମିସନ ସେକେଣ୍ଡ ଥାର୍ଡ ସିଲେକ୍ସନ ବେଳକୁ 270 ଆରାଉଣ୍ଡ ରେଞ୍ଜ ଯିବ ତେବେ ଆମେ ଭାବିପାରିବା କି 250 ଆରାଉଣ୍ଡ ଯଦି କାହାର ରେଙ୍କ ରହୁଛି ତେବେ ସେ କନଫର୍ମ ମାନେ ଆଶା କରିପାରିବ କି ହେଇଯିବ ତାର ଆଶା କରିପାରିବ ହଁ ଠିକ ଅଛି ଆଉ ତୁମ ଇନଷ୍ଟିଚ୍ୟୁଟ୍ ବିଷୟରେ କ'ଣ ଏମିତି ଜିନିଷ ଯେଟା ତୁମକୁ ବହୁତ ବଢିଆ ଲାଗେ ଇନଷ୍ଟିଚ୍ୟୁଟ୍ କଥା ଦେଖିବାକୁ ବହୁତ ସୁନ୍ଦର କଲେଜ ଟି ଦେଖିବାକୁ ସୁନ୍ଦର ଆଉ ସୁନ୍ଦରଗଡ଼ରେ କହିବାକୁ ଗଲେ ଇଏ ଗୋଟିଏ ମାତ୍ର କଲେଜ ଯୋଉ ଜାଗାରେ କି ପିଲାମାନେ ଅଟୋନମସ୍ କଲେଜ ସିଲେକ୍ଟ କରି ମାନେ ଯଦି ମୁଁ କହିବାକୁ ଯିବି ମୋର ଯେତେବେଳେ ଷ୍ଟାର୍ଟିଂ ଥିଲା ପ୍ଲସ ଟୁ ଯେତେବେଳେ ଯେତେବେଳେ ଷ୍ଟାର୍ଟିଂ ଯେତେବେଳେ ପଢୁଥିଲି ସେତେବେଳେ କଲେଜର ବିଲ୍ଡିଂଟା ଏବେ ନଥିଲା ମାନେ ବିଲ୍ଡିଂ ପୁରା ଚେଞ୍ଜ ହେଇଯାଇଛି ତା ସାଙ୍ଗରେ ହଷ୍ଟେଲ କି ହଷ୍ଟେଲ ତିନିଟା ଥିଲା ପାଞ୍ଚଟା ହେଇଗଲାଣି ତା ସାଙ୍ଗରେ ବହୁତ ଆଉ ସେପାରେଟ ଡିପାର୍ଟମେଣ୍ଟ ବି ବନୁଛି ମାନେ ମେନ୍ ବିଲ୍ଡିଂରୁ ସେପାରେଟ ହେଇକି ଡିପାର୍ଟମେଣ୍ଟ ବନୁଛି ଓଡ଼ିଆ ଡିପାର୍ଟମେଣ୍ଟ ସେପାରେଟ ହେଇକି ବନି ସାରିଲାଣି ତା ସାଙ୍ଗରେ କମ୍ପ୍ୟୁଟର ଡିପାର୍ଟମେଣ୍ଟ ବନି ସାରିଲାଣି ଆଉ ସବୁ ଡିପାର୍ଟମେଣ୍ଟ ସେପାରେଟ କନଷ୍ଟ୍ରକ୍ସନ ଚାଲିଛି ଏବେ ପାଖାପାଖି କମ୍ପ୍ଲିଟ ହେବା ପାଇଁ କେତେ ଟାଇମ ଲାଗିଯିବ ଭାବୁଛି ଆଉ 2 ବର୍ଷ ଖଣ୍ଡ ଲାଗିବ ଆଚ୍ଛା ଯଦି କିଏ ଆମ ଭିଡିଓ ବର୍ଷେ 2 ବର୍ଷ ପରେ ଦେଖୁଛନ୍ତି ସିଏ ଆସିଲା ବେଳକୁ ହେଇସାରିଥିବ ଠିକ ଅଛି ତ ଏମିତିକା କଣ ଲାଗେ କି ଏଇଟା ଆଉ ଟିକେ ଥିଲେ ବେଟର ହେଇପାରିଥାନ୍ତା ଫେକୁଲିଟିର ଟିକେ ଅଭାବ ହେଇଯାଏ ତ ଫେକୁଲିଟିଟା ଯଦି ଟିକେ ଆଉ ଟିକେ ବେଶୀ ଥାନ୍ତା ତ ପିଲାମାନେ ଭଲ ଆଡଜଷ୍ଟ ହେଇକି ପାଠପଢା ଭଲ ଅଛି କିନ୍ତୁ ଫେକୁଲିଟି ଟିକେ ଆଉ ଦରକାର ଥିଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜଟା ଆକ୍ଚୁଆଲି ସୁନ୍ଦରଗଡ଼ ଜିଲ୍ଲାରେ ୟୁନିଭର୍ସିଟି ନାହିଁ ତ ଏଇଟା ୟୁନିଭର୍ସିଟି ହେବା ପାଇଁ ପୁରା ଏଇଟା ୟୁନିଭର୍ସିଟି ହେଇଥିଲେ ଭଲ ହେଇଥାନ୍ତା ତୁମେ ଯୋଉ ଫାକଲ୍ଟି ବିଷୟରେ କହୁଥିଲ ତ ଯୋଉ ଏଇ ଯୋଉ 4 ଜଣ ନା କେତେ ଜଣ କହୁଥିଲ ତ ସେମାନେ କେବଳ ପିଜି ପାଇଁ କି ବିଏସ୍ସି ପ୍ଲସ୍ ପିଜି ବିଏସ୍ସି ପ୍ଲସ୍ ପିଜି ପଢ଼ାନ୍ତି ଆଉ ପ୍ଲସ୍ ଟୁ ପାଇଁ ଅଲଗା ବିଏସ୍ସି ପ୍ଲସ୍ ସେଥିପାଇଁ ଟିକେ ମାନେ ସେଇଟା ପ୍ରୋବ୍ଲେମ୍ ହେଇଯାଉଛି ତ ପ୍ରୋବ୍ଲେମ୍ ହେଇଯାଉଛି ଆଉ ଫାକଲ୍ଟି ଟିକେ ବେଶୀ ହେଇଥିଲେ ଭଲ ହେଇଥାନ୍ତା ନା ବିଏସ୍ସି ରେ ଏକ୍ସଟ୍ରା ଫାକଲ୍ଟି ଆହୁରି ଅଛନ୍ତି କିନ୍ତୁ ଏମ୍ଏସ୍ସି ପାଇଁ ଯୋଉମାନେ ଅଛନ୍ତି ସେମାନେ ବିଏସ୍ସି ରେ ବି ପଢାନ୍ତି ହଁ ହଁ ତ ସେ ସାର୍ ମାନଙ୍କୁ ଟିକେ ଟାଇମ୍ ସର୍ଟ ହେଇଯାଉଛି ହଁ ହଁ ସେଇଟା ତ ମ୍ୟାକ୍ସିମମ୍ ମାନେ ଅଟୋନମସ୍ କଲେଜରେ ସେଇ ପ୍ରୋବ୍ଲେମଟା ହେଇଯାଏ ଠିକ ଅଛି ଆଉ ବହୁତ ବଢିଆ ବଢିଆ ଭାଲ୍ୟୁଏବଲ୍ ଇନଫର୍ମେସନ୍ ତୁମେ ସେୟାର କଲ ଆଉ ଏକ୍ସପିରିଏନ୍ସ ସବୁ ସେୟାର କଲ ଏଇଟା ଯୋଉ ମାନେ ରାଉରକେଲା ଅଟୋନମସ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କୁ ବହୁତ ହେଲ୍ପଫୁଲ୍ ହବ ସେମାନେ ଏଇ ଭିଡିଓ ଦେଖିଲା ପରେ ନିଶ୍ଚିତ ଡିସାଇଡ୍ କରିପାରିବେ କି ସେମାନଙ୍କୁ କଣ କରିବା ଦରକାର ଥ୍ୟାଙ୍କ ୟୁ ସ୍ପେଶିଆଲି ଥ୍ୟାଙ୍କସ୍ ଟୁ ଉତ୍କଳ ଫିଜିକ୍ସ ଆପଣ ଏତେ ବଢିଆ ଇନିସିଏଟିଭ ନେଇଛନ୍ତି ପିଲାମାନଙ୍କର କେତେ ହେଲ୍ପ ହଉଛି ଯୋଉ ପିଲାମାନେ ସବୁ ସିପିଟି ଆଡମିସନ କରିବେ ଗୋଟେ କଲେଜ ରିଗାର୍ଡିଂ ସବୁ ଇନଫର୍ମେସନ ପାଇପାରୁଛନ୍ତି ଆଉ ଭଲ ଭାବରେ ସେମାନେ ଆଡମିସନ କରିପାରିବେ ନିଜ ଇଚ୍ଛା ଅନୁସାରେ ଆପଣଙ୍କୁ ବହୁତ ଠିକ୍ ଅଛି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ